ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ଏହି ଚ୍ୟାନେଲରେ ଆପଣମାନେ ବାଇବଲ ବିଷୟରେ ଜାଣିପାରିବେ। ଆସନ୍ତୁ ବାଇବଲର ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ବାଇବେଲର ପ୍ରଥମ ପାପ କ'ଣ? ବାଇବେଲର ପ୍ରଥମ ପାପ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ନରହତ୍ୟା, ଅପସନ୍ ବି ଆଜ୍ଞା ଲଙ୍ଘନ, ଅପସନ୍ ସି ବ୍ୟଭିଚାର, ଅପସନ୍ ଡି ମିଥ୍ୟା। ଏବେ ଆପଣଙ୍କ ସମୟ। ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ବି ଆଜ୍ଞା ଲଙ୍ଘନ। ବାଇବଲର ପ୍ରଥମ ପାପ ହେଲା ଆଜ୍ଞା ଲଙ୍ଘନ, ଯାହାକି ଆଦି ପୁସ୍ତକ 3 ପର୍ବ 1 ପଦରୁ 24 ପଦ ମଧ୍ୟରେ ଲେଖାଯାଏ। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଜହନ ପ୍ରଥମେ କ'ଣ ଦର୍ଶନ କରିଥିଲେ? ଯେତେବେଳେ ପାତ୍ମ ନାମକ ଦ୍ୱୀପରେ ଜହନ ଥିଲେ, ସେତେବେଳେ ଯିଏକି ଯୀଶୁଙ୍କର ଶିଷ୍ୟ, ସେ ଦର୍ଶନ ଦେଖିଥିଲେ ଆଉ ପ୍ରକାଶିତ ବାକ୍ୟ ଯାହା ଲେଖିଥିଲେ, ସେହି ଜହନ ପ୍ରଥମେ କ'ଣ ଦର୍ଶନ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଦୂତଙ୍କୁ, ଅପସନ୍ ବି ସପ୍ତ ତୁରୀ, ଅପସନ୍ ସି ସପ୍ତ ମଣ୍ଡଳୀ, ଅପସନ୍ ଡି ସପ୍ତ ସୁବର୍ଣ୍ଣ ପ୍ରଦୀପ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ସପ୍ତ ସୁବର୍ଣ୍ଣ ପ୍ରଦୀପ, ଯାହା ଲେଖାଯାଏ ପ୍ରକାଶିତ ବାକ୍ୟ 1 ପର୍ବ 12 ପଦ ମଧ୍ୟରେ ଲେଖାଯାଏ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ତୃତୀୟ ପ୍ରଶ୍ନ ହେଲା, ବାଇବେଲର ଶେଷ ବୃକ୍ଷର ନାମ କ'ଣ? ବାଇବେଲର ଶେଷ ବୃକ୍ଷର ନାମ କ'ଣ, ଯାହାକି ପ୍ରକାଶିତ ବାକ୍ୟ ଶେଷ ଆଡ଼କୁ ଲେଖାଯାଏ? ସେହି ବୃକ୍ଷର ନାମ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଜୀବନ ବୃକ୍ଷ, ଅପସନ୍ ବି ଅମୃତ ବୃକ୍ଷ, ଅପସନ୍ ସି ଆରୋଗ୍ୟ ବୃକ୍ଷ, ଅପସନ୍ ଡି ଜ୍ଞାନର ବୃକ୍ଷ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଜୀବନ ବୃକ୍ଷ, ଯାହା ଲେଖାଯାଏ ପ୍ରକାଶିତ ବାକ୍ୟ 22 ପର୍ବ 19 ପଦ ମଧ୍ୟରେ ଲେଖାଯାଏ। ଚତୁର୍ଥ ପ୍ରଶ୍ନ ଆଡ଼କୁ ଯିବା। ଚତୁର୍ଥ ପ୍ରଶ୍ନ ହେଲା, ଏଲିଓ ବାଲର ଭବିଷ୍ୟତ ବ୍ୟକ୍ତାମାନଙ୍କୁ କେଉଁ ନଦୀ ନିକଟରେ ବଧ କରିଥିଲେ? ଏଲିଓ ବାଲର ଭବିଷ୍ୟତ ବ୍ୟକ୍ତାମାନଙ୍କୁ କେଉଁ ନଦୀ ନିକଟରେ ବଧ କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଜର୍ଦ୍ଦନ ନଦୀ, ଅପସନ୍ ବି ଗିହନ ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି କିଶନ ନଦୀ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି କିଶନ ନଦୀ, ଯାହାକି ପ୍ରଥମ ରାଜାବଳୀ 18 ପର୍ବ 40 ପଦ ମଧ୍ୟରେ ଲେଖାଯାଏ। ପଞ୍ଚମ ପ୍ରଶ୍ନ ହେଲା, କିଏ 777 ବର୍ଷ ବଞ୍ଚିଥିଲେ? କିଏ 777 ବା 777 ବର୍ଷ ବଞ୍ଚିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ତେରହ, ଅପସନ୍ ବି ଲେମକ, ଅପସନ୍ ସି ନୋହ, ଅପସନ୍ ଡି କଇନ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି ଲେମକ, ଯାହାକି ଆଦି ପୁସ୍ତକ 5 ପର୍ବ 28 ପଦରୁ 31 ପଦ ମଧ୍ୟରେ ଲେଖାଯାଏ। ଆଜିର ଷଷ୍ଠ ପ୍ରଶ୍ନ ହେଲା, କେଉଁ ପୁସ୍ତକ ଆଦମ ନାମରୁ ଆରମ୍ଭ ହୋଇଛି? କେଉଁ ପୁସ୍ତକ ଆଦମ ନାମରୁ ଆରମ୍ଭ ହୋଇଛି? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଆଦି ପୁସ୍ତକ, ଅପସନ୍ ବି ମାଥିଉ, ଅପସନ୍ ସି ଦ୍ୱିତୀୟ ବଂଶାବଳୀ, ଅପସନ୍ ଡି ପ୍ରଥମ ବଂଶାବଳୀ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ପ୍ରଥମ ବଂଶାବଳୀ, ଯାହାକି ଲେଖାଯାଏ ପ୍ରଥମ ବଂଶାବଳୀ 1 ପର୍ବ 1 ପଦ ମଧ୍ୟରେ ଲେଖାଯାଏ। ଆଦମ ନାମରୁ ଆରମ୍ଭ ହୋଇଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିଲେ ଦୟାକରି କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆସନ୍ତୁ ସପ୍ତମ ପ୍ରଶ୍ନ ଆଡ଼କୁ ଯିବା। ସପ୍ତମ ପ୍ରଶ୍ନ ହେଲା, କେଉଁ ରାଜା ଯୁଦ୍ଧରେ ଜୟଲାଭ କରିବା ପାଇଁ ଆପଣ ଜ୍ୟେଷ୍ଠ ପୁତ୍ରକୁ ବଳିଦାନ କରିଥିଲେ? କେଉଁ ରାଜା ଯୁଦ୍ଧରେ ଜୟଲାଭ କରିବା ପାଇଁ ଆପଣ ଜ୍ୟେଷ୍ଠ ପୁତ୍ରକୁ ବଳିଦାନ କରିଥିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ମେଷା, ଅପସନ୍ ବି ଜିପ୍ତହ, ଅପସନ୍ ସି ଇହୁଦ, ଅପସନ୍ ଡି ହେରୋଦ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ମେଷା। ମେଷା ରାଜା ଯିଏକି ଆପଣ ଜ୍ୟେଷ୍ଠ ପୁତ୍ରକୁ ଯୁଦ୍ଧରେ ଜୟଲାଭ କରିବା ପାଇଁ ବଳିଦାନ କରିଥିଲେ, ଯାହା ଲେଖାଯାଏ ଦ୍ୱିତୀୟ ରାଜାବଳୀ 3 ପର୍ବ 4 ପଦରୁ 27 ପଦ ମଧ୍ୟରେ ଆପଣମାନେ ଦେଖିପାରିବେ। ଅଷ୍ଟମ ପ୍ରଶ୍ନ ଆଡ଼କୁ ଯିବା। ଅଷ୍ଟମ ପ୍ରଶ୍ନ ହେଲା, କିଏ ପ୍ରାର୍ଥନା କରି 15 ବର୍ଷ ଆୟୁ ବୃଦ୍ଧି କରିଥିଲେ? କିଏ ପ୍ରାର୍ଥନା କରି 15 ବର୍ଷ ଆୟୁ ବୃଦ୍ଧି କରିଥିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଆୟୁବ, ଅପସନ୍ ବି ହିଜକିୟ, ଅପସନ୍ ସି ଆହସ, ଅପସନ୍ ଡି ଅବଦିୟ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ବି ହିଜକିୟ। ହିଜକିୟ ପ୍ରାର୍ଥନା କଲେ ଆଉ ତାଙ୍କର ଆୟୁ 15 ବର୍ଷ ପରମେଶ୍ୱର ବୃଦ୍ଧି କରିଥିଲେ, ଯାହା ଲେଖାଯାଏ ଦ୍ୱିତୀୟ ରାଜାବଳୀ 20 ପର୍ବ 1 ପଦରୁ 8 ପଦ ମଧ୍ୟରେ ଲେଖାଯାଏ। ନବମ ପ୍ରଶ୍ନ ଆଡ଼କୁ ଯିବା। ଆଜିର ନବମ ପ୍ରଶ୍ନ ହେଲା, ସଦାପ୍ରଭୁ କାହାକୁ ଧୂଳିରୁ ଉଠାଇ ଇସ୍ରାଏଲ ଉପରେ ରାଜା କରିବା କଥା କହିଛନ୍ତି? ସଦାପ୍ରଭୁ କାହାକୁ ଧୂଳିରୁ ଉଠାଇ ଇସ୍ରାଏଲ ଉପରେ ରାଜା କରିବା କଥା କହିଛନ୍ତି? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଦାଉଦ, ଅପସନ୍ ବି ବାସା, ଅପସନ୍ ସି ହେରୋଦ, ଅପସନ୍ ଡି ଅମନ। ଏବେ ଆପଣଙ୍କ ସମୟ। ଆପଣଙ୍କ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କେଉଁ ପୁସ୍ତକ ଉପରେ ଭିଡ଼ିଓ ବନେଇବି ତାହା ମଧ୍ୟ ଜଣାନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ବି ବାସା, ଯାହା ଲେଖାଯାଏ ପ୍ରଥମ ରାଜାବଳୀ 15 ପର୍ବ 27 ପଦ ମଧ୍ୟରେ ଲେଖାଯାଏ। ସଦାପ୍ରଭୁ ବାସା ରାଜାକୁ ଧୂଳିରେ ଉଠାଇ ଇସ୍ରାଏଲ ଉପରେ ରାଜା କରିବା କଥା କହିଛନ୍ତି। ଆଜିର ଶେଷ ପ୍ରଶ୍ନ ଯିବା। ଆଜିର ଶେଷ ପ୍ରଶ୍ନ ହେଲା, କେଉଁ ଭାବବାଦୀ ଦିନରେ 3 ଥର ପ୍ରାର୍ଥନା କରୁଥିଲେ? କେଉଁ ଭାବବାଦୀ ଦିନରେ 3 ଥର ପ୍ରାର୍ଥନା କରୁଥିଲେ? ଏଠାରେ ଆପଣଙ୍କର 4ଟି ଅପସନ୍। ଅପସନ୍ ଏ ଯିଶାଇୟ, ଅପସନ୍ ବି ଯିହିଜିକଲ, ଅପସନ୍ ସି ଜିରିମିୟ, ଅପସନ୍ ଡି ଦାନିଏଲ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ଦାନିଏଲ। ଯାହା ଲେଖାଯାଏ ଦାନିଏଲ ପୁସ୍ତକ 6 ପର୍ବ 10 ପଦ ମଧ୍ୟରେ ଲେଖାଯାଏ, ଦାନିଏଲ ଦିନ ମଧ୍ୟରେ 3 ଥର ପ୍ରାର୍ଥନା କରୁଥିଲେ। ଏ ଭିଡ଼ିଓ ଭଲ ଲାଗିଥିଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching this video.